ସବୁ ଥଣ୍ଡା ଜ୍ୱର କରୋନା ନୁହେଁ। ମଣିଷକୁ 200ରୁ ଅଧିକ ପ୍ରକାରର ଅଧିକ ଥଣ୍ଡା ହୁଏ। ଥଣ୍ଡା ଜ୍ୱର ଯଦି ଲାଗି ରହେ ତେବେ 104କୁ କଲ୍ କରନ୍ତୁ। ଦାୟିତ୍ୱରେ ଥିବା ସମ୍ପୃକ୍ତ ଅଧିକାରୀ ଆପଣଙ୍କୁ ହସ୍ପିଟାଲ ଆଣିବାରେ ସାହାଯ୍ୟ କରିବେ। ଥଣ୍ଡା ହେଲେ ନିଜ ସମ୍ପର୍କୀୟଙ୍କୁ ଆଣି ଡାକ୍ତରଖାନା ଆସନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ଆଇଏସ୍ସି ମୁଖ୍ୟ ସୁବ୍ରତ ବାଗ୍ଚି। ସବୁ ଥଣ୍ଡା ଜ୍ୱର COVID-19 ନୁହଁ। ହଁ, ଆମେ ଲକ୍ଡାଉନ୍ କରିଦେଉଛୁ, କିନ୍ତୁ ଆଜି ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ମୋତେ କହୁଥିଲେ ଯେ ଥଣ୍ଡାର ଭୂତାଣୁ, ଥଣ୍ଡା ମଧ୍ୟ ସାଧାରଣ ଥଣ୍ଡା ଗୋଟେ ଭୂତାଣୁ, ପ୍ରାୟ 200 ରକମର ଥଣ୍ଡା ଭୂତାଣୁ ଅଛି, ଗୋଟେ ନୁହଁ ଦୁଇଟା ନୁହଁ, 200 ରକମର ଥଣ୍ଡା ହୋଇପାରେ। ତେଣୁ ଯେକୌଣସି ଥଣ୍ଡା ଯେ COVID-19 ତାହା ନୁହଁ। ଯଦି ଜ୍ୱର ଅଧିକ ରହୁଛି, ଶ୍ୱାସରେ କଷ୍ଟ ହେଉଛି, ତେବେ 104 ନମ୍ବରକୁ ଫୋନ୍ କରନ୍ତୁ। 104 ନମ୍ବର ଆପଣଙ୍କ କଥା ଶୁଣି ସେଠିକାର କର୍ମକର୍ତ୍ତାମାନେ ହୁଏତ ଆପଣଙ୍କୁ ଘରେ ରହି ସଙ୍ଗରୋଧ କରି ଔଷଧ ଖାଇ ଉପଶମ କରି ଘରେ ରେଷ୍ଟ ନେବା ପାଇଁ କହିବେ, ତାହେଲେ ତାଙ୍କ କଥା ଶୁଣନ୍ତୁ। କିନ୍ତୁ ସେଇ କଥାବାର୍ତ୍ତା ଭିତରେ ସେମାନେ ଯଦି ଜାଣିବେ, ଭାବିବେ ଯେ ଅବସ୍ଥା ଗୁରୁତର, ତାହେଲେ ସେଇମାନେ ହିଁ ରୋଗୀଙ୍କୁ ସ୍ଥାନାନ୍ତରିତ କରିବାର ଦାୟିତ୍ୱ ନେବେ।